ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆଶା କରୁଛନ୍ତୁ ଭଲ ଥିବ। ଦୁଇ ତିନି ମାସର ଗ୍ୟାପ୍ ପରେ ବ୍ଲଗ୍ ସ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବ ନାଁ ବି ଚେଞ୍ଜ ହେଇଯାଇଛି, ଆଉ ଏଥର ଏଇ ନାଁରେ ଚାଲିବ। ବ୍ଲଗ୍ ଯୋଉଠୁ ଏଣ୍ଡ ହେଇଛି ୱାଟର୍ ପାର୍କରୁ, ତାପରଠୁ ମୁଁ କୁଆଡ଼େ ହିଁ ଯାଇନି। ତ ଆଜି ବାହାରୁଛି, ତ ସେଥିପାଇଁ ଆଜି ବ୍ଲଗ୍ କରୁଛି। ଆଉ କେତେ ସମୟ? ଦଶ ମିନିଟ୍, ଘଣ୍ଟା ଯେତେବେଳେ ଦଶ ମିନିଟ୍ ହେଇଥିଲା। ଚ୍ୟାନେଲ୍ ନାଁ ବି ଚେଞ୍ଜ କରିଦେଇଛି। ମୋ ଇଚ୍ଛା କାହିଁ ଶ୍ରୀଲୋକ ବ୍ଲଗ୍ସ ନା ଏ ତ ଚାଲ। ତ ଏବେ ଆମେ ଜିଜାଙ୍କ ଘରେ ଆସି ପହଞ୍ଚିଲୁ। ଜଷ୍ଟ ମାନେ ଗୋଲି ବୋଉ ଗୋଲି କାଚ ଗୋଲି। ତ କାଚ ତାଙ୍କୁ ଗୋଟେ ଟ୍ରିକ୍ ମୁଁ ଶିଖଉଛି, କେମିତି ସେଟା ଯିବ ଆଉ ରିଟର୍ନ କରିବ। କେସିଏ କରୁ ତାଗ ସିଏ ଶିଖିନି। ଏଇଟା ଆମ ଛୁଆ ବେଳେ ଯେତେବେଳେ ଆମେ ଚପ୍ତପଞ୍ଚରେ ଖୋଲୁ ଆସିଲାନି। ଜାଣୁ ତମେ ଜଳୁଛ ଜଳୁଛ ବହି ଜାଳି ଦଉଛ। ସି ଜିଜା ଯା ବ୍ଲଗ୍ ରେ ବି ଆଉଛି ତମେ ଏଇଟା ଆସିବ ପୁମା ପୁମା ବିବି ଦେଇଛି ଦେଖାଲ ଚମତ୍କାର ନା ଭଲ ଦେଖାଯାଉଛି। ପିନ୍ଧିଯିବ ଆଜି ତମର ତ ଜାଣ ଦଶହରା ଆଉ ଆମର ଦଶହରା ତମର ଦଶହରା ତମେ ହିଁ ଜାଣ ମାନେ ଖେଳ କରୁଛ ନା ବୋପାଲ କ୍ୟାଟପାକ କଣ ହେଲା ବାର୍ଥଡେ କେବେ କେବେ ବାର୍ଥଡେ କେବେ ଅକ୍ଟୋବର ସାତରେ ଗାନ୍ଧୀ ତମେ ମାରିବାର ପ୍ଲାନ ରଖିଛ ନା। ଆମର ଲୋକମାନେ ହେଲା ମାମୁନ ଲିପି ବି ଜିଜା ଜିଜାଙ୍କ ନୂଆ ଗାଡି। ଜିଜା କେମିତି ଫିଲ୍ ହଉଛି ତମ ନୂଆ ଗାଡି ଚଲେଇକି? ସେଠି ଜାଗା ହବନି, ପଛରେ ରଖିବାକୁ ପଡିବ। ଜାଗା ହବନି ବିବି? ଓହୋ ଜିଜା କେମିତି ତମ ନୂଆ ଗାଡି ଆଉ କଣ କହିବ? ଆରେ ନୂଆ ଗାଡି ମସ୍ତ ଚାଲିଛି। ଆଉ ଆଜି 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 ଷ୍ଟାର୍ଟିଂ ହବ ମୋର। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିବି ଗାଡିରେ। ତ ଆମେ ବ୍ରେକଫାଷ୍ଟ କରିବା ପାଇଁ ଜଷ୍ଟ ବା ଓହ୍ଲେଇଲୁ। ଆଉ ଏଇଟା ହଉଛି ଭଦ୍ରକ ଯିବା ରୋଡ। ଆମେ ଟିକେ ଦହିବରା ଆଳୁଦମ ଏଠି କରିଛେ, ଭଲ ଲାଗେ, ବଢିଆ ଲାଗେ। ଏଠି ଭଲ ଦହିବରା ଆଳୁଦମ ବୋଲି ଦେଖ କେତେ ଗାଡ଼ି ଏଠି ଲାଗିଛି। ତ ଦହିବରା ଆଳୁଦମ ଟିକେ ଖିଆ ହବ, ଏନ୍ଜୟ କର। ଭଲ ଖରାପ ତ ଅଲଗା କଥା। ଠିକ୍ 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 ଠିକ୍। ହଁ କ'ଣ ଭାଇ ଦହିବରା ଆଉ ଇଟିଲି ବରା? ହଁ ରେଡ଼ି ମୋର ଗାଁ ଲୋକ। कैसा लग रहा है? हाँ टमाटो सस कम वाला तो कम कहला कटकिया को टमाटो सस कथा कहब टमाटो सस कथा कहब ना गुड़ी खाइब ना लंटिया कौन खाइब तुम तो दाना पेटर पड़े गा सीधा बाहर आम डेस्टिनेशन को आम जीजा नुआ बागन कहला ପ୍ରବଳ ରାଗ କରିଦେଇଥିଲା ପ୍ରବଳ ପଚାରିଲି ମତେ ଆନ୍ସର ଦବ ତମେ କାହିଁକି ବୁଝିପାରିବି
अरे गुपचुप भी कुछ हो गुपचुप वाला को पचरे कौन गुपचुप अच्छी हाँ अच्छी ना होता होता जीजा इन्हें कौन में करो मुंह तो ताकू पचरे सी तो मत आंसर दी तो मैं बोल रहा हूँ मुंह थिला वाला इन्हें पचरी हो नहीं अरे मुंह तो पचरे सूट से पहले जिसे करना किच तोड़ते आप अपने किच किच हो अच्छा लेकिन माला चिकी खाई तो फाइनल हम अभी एंट्री करने जाऊँ रत्नगिरी मो संगे अच्छा जीजा बीबी आओ मामुन हाँ चलो फलो मी जीजा ठीक है बड़ो कौन तो इडा ला रत्नगिरी केंद्र लगी थी ऑसम प्लेस सॉरी है ला ना माँ सपोर्ट सी आज तो लेट है ये पहन ये बस कौन कौन दे कौन से कौन मंदिर हाँ ये क्या है अभी शर्ट सॉर्ट करेंगे इसमें तो कौन एक्चुअली गाइड मिली नहीं तो लोगों टिकट करी पड़ने से कौन गाइड करी ଏଠି କଣ ଏଗୁଡା କାଇଁ ହେଇଛି ଏଇଟା ପୂଜା କରିବା ପାଇଁ ଏଇଠି ଚାଲ ଯାହାର କନସେପ୍ଟ କଣ ଏମାନେ କୋଉ ଠାକୁର କଣ ଇଏ ଆସିଥିଲା ବେକା ଇଠି ଗୋଟେ ଆମ ଭିତରେ ଆଇଛି କି ଆଗକୁ ଏଇଟା ଆଇଥିଲା ମୁଁ ଏଠି ସବୁ ସମସ୍ତଙ୍କ ନାଁ କହିଲି କିଛି ଲୋକ ଅଛନ୍ତି ଯିଏକି ମତେ କହୁଛନ୍ତି ଯେ ମୁଁ ମାନସରୋବର ଯାଇପାରିବିନି ଠିକ ଅଛି କିନ୍ତୁ ଆଜି ଏଇ ମାଟି ଉପରେ ତୁମେ ଶପଥ ନିଅ ଯେ ମାନସରୋବର କଣ ତା ଉପରକୁ ବି ଯାଇକି ଦେଖେଇବି ତା ଉପରୁ ଯାଇ ହେବ ତ ଜୀବନର ଶେଷ ଇଚ୍ଛା କୈଳାସ ମାନସରୋବର ଜୟ ଶମ୍ଭ ତାହେଲେ ଆଉ ତିନିଟା ଜାଗା କୁଆଡେ ବୁଲିପାରିବେନି ସବୁ ଆଡୁ ଅଧିକ ଚାଲିବାର ଅଛି अरे वाह ब्यूटीफुल प्लेस यार तो नहीं हो ब्यूटी और देखी ना चल अरे वाह मुझे को मांगी थी फोन पे नंबर मांगी थी अजी इस बुकिंग कर दे सुंदर ए ए इटा समझते इट फोटो उठान सुंदर कॉल कर दे नहीं वाह वाह लिटिल वाह लिटिल वाह ସବୁ ପ୍ଲେସ୍ର କିଛି ନା କିଛି ଅଛି ତ ଏଇଟା ଗୋଟେ ମାନେ ଭାଙ୍ଗି ଯାଇଛି ଅବଶ୍ୟ ବହୁତ ସୁନ୍ଦର ଜାଗାଟା କିନ୍ତୁ ଯାହାକୁ ଲଭଲି ବୁଦ୍ଧ କଥା ନା ନାହିଁ ଆଇ ଡୋଣ୍ଟ ନୋ ଆରେ ସୁଡ଼ଙ୍ଗ ପ୍ରଭୁ ଏଇ ତ ଏଇ ଯେଉଁ ଲୋକମାନଙ୍କ ଦ୍ୱାରା ଏଇ ଯେଉଁ ଜିନିଷ ଲେଖା ହେଉଛି ଦୟାକରି ବନ୍ଦ କରାଯାଉ।
ଏମିତି ଜିନିଷ ହେଉଛି ଏଇଆ ଏଠି ଖାଲି ଏଠି ଷ୍ଟ୍ରକ୍ଚର୍ ଯେଉଁ ସବୁ ବାହାରିଛି ସେସବୁ ଜିନିଷର ଅଛି ଅଧା ଖଣ୍ଡା ମାନେ ଭାଙ୍ଗିଯାଇଛି କିଛି କି ସେମିତି ଅଛି ଯେମିତି ଏଠି ଦେଖ ଏସବୁ ମୂର୍ତ୍ତିଗୁଡ଼ା ଏଠି ଡିସ୍କଭର ହେଇଥିଲା ସବୁଠୁ ବ୍ୟୁଟିଫୁଲ୍ ମୂର୍ତ୍ତି ଏଇଟା ସବୁଠୁ ବ୍ୟୁଟିଫୁଲ୍ ମୂର୍ତ୍ତି ତ ଟୋଟାଲ୍ ସିନାରିଓଟା ହେଉଛି ଏଇଆ କ'ଣ ଅଛି ଏଠି ଦେଖିବା ଏଠି କ'ଣ ଅଛି ଏଠି ବି ସେମ୍ ଷ୍ଟ୍ରକ୍ଚର୍ ଭାଙ୍ଗି ଯାଇଛି ଆଉ ହଁ ଘର କ'ଣ ବନ୍ଦ କି ଜଣା ପଡ଼ୁନି ଭାଇ ଗୋଟେ ଗାଇଡ୍ ହେଇଥିଲେ ସିନା ବୁଝେଇଥାନ୍ତା ବହୁତ ଲୋକ କିନ୍ତୁ ରହୁଥିଲେ ଏଇଥିରୁ ଲାଗୁଛି ପ୍ରବଳ ଲୋକ ଥିବେ ଏଠି ସେପଟେ ପର୍ଯ୍ୟନ୍ତ ଅଛି ସିଆଡ଼େ ବି ଅଛି ମାନେ ଭାବେ ଏଠି ଗୋଟେ ଗାଁ ଲୋକ ରହୁଥିବେ ବହୁତ ଲୋକ ରହୁଥିଲେ ଦୁମାନା ଘରଟା ଥିଲା ଗୁଡ଼ାକ ସେଟା ସବୁ ରୁମ୍ ଗୁଡ଼ାକ ଏପଟେ ଯାଇ ସେପଟେ ବାହାରି ପାରିବି ଆକ୍ଚୁଆଲି କୋଉଠୁ ଚାଲ ଏଇପଟା ତ ଆମେ ଏବେ ଏଠୁ ବାହାରି ଯିବା ଆଉ ଇଏ ହେଉଛି ସବୁଠୁ ବେଷ୍ଟ ପ୍ଲେସ୍ ରତ୍ନଗିରିର ତାପରେ ଏଇଟା ହଉଛି 5,000,000 ବର୍ଷ ତଳ ଗଛ ଗେସ୍ ମାରିଦେବା କ'ଣ ଅସୁବିଧା ହେଉଛି ଦେଖି କେତେ ସବୁ ମାନେ ଘର ବି ଥିଲା ଏଇଟା ଆକ୍ଚୁଆଲି ବହୁତ ଜିନିଷ ଅଛି ଜାଣିନି ଏଇଟା ବି ଅଛି ଜାଗା ତ ବହୁତ ବଢିଆ ଥିଲା ବଟ୍ ଡିମେରିଟ୍ ଏଇଟା କି ଯୋଉ ଟିକେଟ୍ ଟିକେଟ୍ ସ୍କାନ୍ ସେ ହଉନି ତାକୁ କରିକି ଗଲା ବେଳକୁ ହାଫ୍ ଡେ ଏଠି ପଳେଇଲା ଏଇଟା ଟିକେ ଦେଖିବା ଦରକାର ଗଭର୍ଣ୍ଣମେଣ୍ଟକୁ ଆଟଲିଷ୍ଟ କ'ଣ କହିଲେ ଏସବୁ ଜିନିଷ କରିବା ଦରକାର ଯଦି ଲୋକ ଇଜିଲି ଟିକେଟ୍ ନ ମିଳେ ଲୋକ କେମିତି ଯିବେ ନା ନାଇଁ ଛାଡ଼ କ୍ୟାଫେଟେରିଆ ବିଜନେସ୍ ଭଲ ହବ କ୍ୟାଫେଟେରିଆ ନାଇଁ ବହୁତ ଗୋଲ୍ଡ